ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ଚ୍ୟାନେଲ୍ ବର୍ଷା ଆଣ୍ଡ ସ୍ୱାଧୀନ ଲାଇଭ୍କୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେୟାର୍ ଫଲ୍ ରେମେଡ଼ି, ଯେଉଁଟାକି ଆପଣଙ୍କ ହେୟାର୍ ଫଲ୍କୁ ଅଟକେଇବ। ଆସନ୍ତୁ ଦେଖିବା କ'ଣ କ'ଣ ସେଥିରେ ସବୁ ମୁଁ ଆଡ଼୍ କରିଛି। ମନ୍ଦାର ଫୁଲ, ପିଆଜ, ଭୃସଙ୍ଗ ପତ୍ର, ହାଫ୍ ଲିଟର ନଡ଼ିଆ ତେଲ, ଆପଣ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ, କଳା ରାଶି, ମେଥି। ଏଠି ଯେତେ ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ୟୁଜ୍ କରିଛି, ଏସବୁ ଜିନିଷ ଆପଣଙ୍କ ପାଖାପାଖି ମାର୍କେଟରେ ମଧ୍ୟ ମିଳିଯିବ ଆଉ ବହୁତ ଆଫୋର୍ଡେବଲ୍ ମଧ୍ୟ। ଆକୁ ବନେଇବା ବହୁତ ସିମ୍ପଲ୍। ଦେଖିପାରୁଥିବେ, ମୁଁ ଗୋଟେ ଲୁହା କଡ଼େଇ ନେଇଯାଇଛି, ସେଥିରେ ସବୁ ଜିନିଷକୁ ଆଡ଼୍ କରିନେଇଛି। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ନେବା। ଚାଲନ୍ତୁ ଏବେ ଜାଣିବା ଏସବୁ ଇନଗ୍ରିଡ଼ିଏଣ୍ଟର ହେୟାର୍ ପାଇଁ ବେନିଫିଟ୍ସ। ଫର୍ଷ୍ଟ ହେଲା ମନ୍ଦାର ଫୁଲ। ସେଇଟା ଆମ ଚୁଟିର ମୂଳ ମଜବୁତ କରେ ଆଉ ଗ୍ରୋଥ୍ ହେବାକୁ ହେଲ୍ପ କରେ, ଚୁଟି ଧଳା ହେବାରୁ ଆମକୁ ରକ୍ଷା କରେ। ସେକେଣ୍ଡ ହେଲା କଳା ରାଶି। ଏଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଥାଏ, ଯେଉଁଟାକି ଆମ ଚୁଟିକୁ ସାଇନ୍ କରାଏ ଆଉ ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଭଲ କରାଏ। ଆମ ସ୍କାଲ୍ପକୁ ମଇଶ୍ଚରାଇଜର୍ ରଖେ ଆଉ ରୁପି ହେବାରୁ ମଧ୍ୟ ଅଟକାଏ। ଥାର୍ଡ଼ ହେଉଛି ମେଥି, ଯେଉଁଥିରେ କି ବହୁତ ସାରା ପ୍ରୋଟିନ୍ ଆଉ ଆଇରନ୍ ଥାଏ, ଯେଉଁଟାକି ଆମ ହେୟାର୍ ଫଲ୍କୁ ବହୁତ ଜଲ୍ଦି କମାଇଥାଏ। ଆଉ ସେଥିରେ ଆଣ୍ଟି ଫଙ୍ଗାଲ୍ ଆଉ ଆଣ୍ଟି ମାଇକ୍ରୋବିଆଲ୍ ପ୍ରପର୍ଟିଜ୍ ଥାଏ, ଯେଉଁଟାକି ଆମ ସ୍କାଲ୍ପକୁ ସଫା ଆଉ ହେଲ୍ଦି ରଖେ। ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ମଝିରେ ଆଡ଼୍ କରିଛି, ସେଟା ହେଉଛି ଅଁଳା। ଅଁଳାରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଥାଏ, ଯେଉଁଟାକି କୋଲାଜିନ୍ ପ୍ରୋଟିନ୍କୁ ବୁଷ୍ଟ କରାଏ ଆଉ ଡେଡ୍ ସେଲ୍କୁ ହଟେଇ ନୂଆ ଚୁଟି ଆଣିବାରେ ହେଲ୍ପ କରେ ଆଉ ହେୟାର ଲେନ୍ଥ ଆଉ ଭଲ୍ୟୁମ୍କୁ ଇମ୍ପ୍ରୁଭ୍ ମଧ୍ୟ କରାଇଥାଏ। ଫୋର୍ଥ ହେଲା ଭୃସଙ୍ଗ ପତ୍ର, ଯେଉଁଟାକି ଆମ ଚୁଟିକୁ ଆଣ୍ଟି ଅକ୍ସିଡେଣ୍ଟ, ପ୍ରୋଟିନ୍ସ, ବେଟା କ୍ୟାରୋଟିନ୍, ଭିଟାମିନ୍ସ ଆଉ ମିନେରାଲ୍ସ ଥାଏ, ଯେଉଁଟାକି ଆମ ଚୁଟିକୁ ହେୟାର ଗ୍ରୋଥ୍ ବଢ଼ାଇଥାଏ। ହେଲା ପିଆଜ, ଯେଉଁଟା ଆମ ସ୍କାଲ୍ପକୁ ସଲଫର ଦେଇଥାଏ, ଯେଉଁଟାକି କେରାଟିନ୍ ପ୍ରଡ୍ୟୁସ୍ ହୁଏ। ସେଟା ଆମ ଚୁଟିକୁ ଷ୍ଟ୍ରଙ୍ଗ ବନାଏ, ବ୍ରେକେଜ୍ ହେୟାରକୁ ଠିକ୍ କରେ, ବ୍ଲଡ଼ ସର୍କୁଲେସନ୍ ମଧ୍ୟ ବଢ଼େଇଥାଏ। ଏବେ ଲାଷ୍ଟରେ ରହିଲା ନଡ଼ିଆ ତେଲ, ଯେଉଁଟାକି ଆମ ଚୁଟିକୁ ମଇଶ୍ଚରାଇଜ୍ କରେ, ଷ୍ଟ୍ରେନ୍ଥ ଦିଏ ଆଉ ଚୁଟି ଝଡ଼ିବାରୁ ବଞ୍ଚାଏ। ନଡ଼ିଆ ତେଲ ଆମ ସ୍କାଲ୍ପରୁ ପ୍ରୋଟିନ୍ ଲସ୍ ହେବାକୁ ଦିଏ ନାହିଁ। 30ରୁ 40 ମିନିଟ୍ ତାକୁ ଫୁଟେଇ ନେଲା ପରେ ଏବେ ମୁଁ ତାକୁ, ଦେଖନ୍ତୁ, ଥଣ୍ଡା କରିକି ଗୋଟେ କପଡ଼ା ମାଧ୍ୟମରେ ଛାଣି ନେଇଛି ଆଉ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିନେଇଛି। ଏଇଟା ଥିଲା ଆଜି ଆମର ଭିଡ଼ିଓ, ଯେଉଁଟାକି ମୋର ହେୟାର୍ ଫଲ୍ ଉପରେ ଥିଲା। ଆଉ ଆପଣମାନଙ୍କ ଯଦି ହେୟାର୍ ଫଲ୍ ପ୍ରୋବ୍ଲେମ୍ ଅଛି, ଦେନ୍ ଆପଣ ଏଇଟା ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ରେଜଲ୍ଟ ପାଇବେ। ମୁଁ ଏଇଟା ଦାବି କରିବିନି କି 2 ଦିନ କି 2 ସପ୍ତାହ କି 2 ମାସ ଭିତରେ ହେଇଯିବ ବୋଲି। ଆଉ ମୋତେ ତ ହେୟାର୍ ଗ୍ରୋଥ୍ ହେବା ପାଇଁ 8 ମନ୍ଥ ଲାଗିଯାଇଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ଦେଖି ସାରିଥିବେ ଥମ୍ବନେଲ୍ରେ ମୋର ଚୁଟି ବିଫୋର୍ କେମିତି ଥିଲା ଆଉ ଆଫ୍ଟର କେମିତି ଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବଢ଼ିଆ ରେଜଲ୍ଟ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।